ଫାର୍ଷ୍ଟ ଟାଇମ୍ ଗୋଟେ ସିଫନ ଶାଢ଼ୀ ଟ୍ରାଏ କଲି ହେଲା କି, ହେଇଟା ବି ସୁନ୍ଦର ଦେଖାହେଲା। ମୁଇଁ ଖୁସି କୁଲକୁଲ ହେଇକି ତମମାନଙ୍କୁ ଦେଖାଇ ଦଉଛି। ଏ ପୁକୁରା ମହା ବଡ଼ରୁକିଆ ସବୁବେଳେ ମୋ ଫୋନ୍ ଟିକେ ହାତରେ ଧରିକିରି ଚଙ୍ଗ ଚଙ୍ଗ ହଉଛି, ମତେ ଡରେଇ ମରୁଛି। କିରା କହୁଛି ମତେ ଅଧା ଶୁଭୁନି। ମୁଇଁ ଇଆଡ଼େ ଭାବୁଛି କିରା କିରା ଦେଖେଇ ଦଉଛି ବୋଧେ, କିରା କରିବି, କୋଉଠେ କରିବି, ରଖ ବୋଲା ବେଳକୁ ମୁଇଁ ଫଟା ଜିନ୍ସରେ ପିନ୍ଧିଲି ଯେ ଆର କିରା ଯାଉଛି। ତୁଇ ତ ସୁଟ୍ କରିବାନୁ ଗୋ, ସୁଟ୍ କରିଦେବୁ। ହଁ, ବଡ଼ରୁକିଆ ସବୁବେଳେ ଖାଲି ସବୁ କଥାରେ ମତେ ଚିଙ୍ଗ ଚିଙ୍ଗି ଚିଙ୍ଗ ଚିଙ୍ଗି କଲା। ମୁଇଁ ଗୋଟେ ଚଷମାଟେ କିଣିଛି ଗୋ, ଏଇଟା ଲିଙ୍କ ଦେଇଦେବି, ତମେ କିଣିବ ବୋଲେ। ତାପରେ ଆମେ ଟିକେ ସ୍ମୃତି ଦିଦି ରେଷ୍ଟୁରାଣ୍ଟକୁ ପଳେଇଥିଲୁ। ଏଇଟା ଅନୁଗୁଳରେ ଭ୍ଲଗ ହଉଛି ହେଲା କି। ଆଉ କ୍ରିଏଟର ମିଟଅପ୍ ଯେଉଁ ହେଇଥିଲା, ତାର ଟିକେ ପ୍ଲାନିଂ ପଲିଟିକ୍ସ କରିବାକୁ ଆମେ ଯାଇଥିଲୁ କଥା ହେବାକୁ। ଆ ଫେରିଲା ବେଳକୁ ମୁଇଁ ଯେଉଁ ହତାଶିଆ ପ୍ରେମିକ ରଙ୍ଗମରାଟେ ଦେଖିଲି, ତମକି ବି ଦେଖେଇ ଦଉଛି। ଆଉ ଆକାଶ ଗଲା ପରେ ସାଣ୍ଟୁକୁଲି ଆମର ପାଠ ପଢ଼ିଲାନି, ଦେଖୁଛ କି ନାଇଁ କେତେ ଗାରେଇ କରିବା ଆଇଛି ଯେ ହେରିକ ଦେଖେଇ ହଉଛି। ଆମ ଅନୁଗୁଳରେ ବି ଗୋଟେ ବସା ଉଠା ଚାହା ଦୋକାନ, ମାନେ ତମ ଭାଷାରେ କହିଲେ କାଫେ, ନୂଆ ନୂଆ ସବୁ ଖୋଲୁଛି ଯେ ଆମେ ଟିକେ କାଫେ ହପିଂ କରିବାକୁ ଭଲ ପାଉ ଦୁଇ ଭଉଣୀ। ସେଇଥିପାଇଁ ତାକୁ ନେଇଥିଲି ଖଇ। ଯୋଉ ପଇସା ହେଡ଼େ, ନାଇଁ ନାଇଁ, ଶସ୍ତା ଥିଲା, ଭଲ ଲାଗୁଥିଲା ବି। ଆକୁ ଦେଖୁଛ, ଖାଲି ତ ଚରି ଯାଉଛି, ଚର ଚର ଚିଜ୍ରା ଖାଲି ଚରି ଯାଉଛି। ହଉ ଛାଡ଼, ଫେରିଲା ବେଳକୁ ଏଠି ଟିକେ ଜାମିଂ ଚାଲିଥିଲା ଆମ ଅନୁଗୁଳ ରୋଡ଼ରେ, ଟିକେ ହେଡ଼େ ବସିକି ମଣ୍ଡି ମାରିକି ଘରକୁ ଆଇଲୁ। ଆଉ ରହୁଛି ହେଲା କି।